ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଦ୍ୱାରା ଦୋଷୀ ବୋଲି ସାବ୍ୟସ୍ତ ହେଇଛନ୍। ମୋତେ କୋର୍ଟ ତରଫରୁ ନିର୍ଦ୍ଦେଶ ଥିଲା ଏଜ୍ ସରକାରୀ ଓକିଲ ଯେ ଆଇନର ପ୍ରକୃତ ଇଣ୍ଟରପ୍ରିଟେସନ୍ କରାଯିବା ଉଚିତ ବୋଲିକିରି ମୁଇଁ ପ୍ରଥମରୁ କ୍ଷମା ଚାହୁଁଛେ ଯେ କିଛି କିଛି ଇଂରାଜୀରେ ଇଂରାଜୀ ବି ବାହାରି ଯିବା। ତ ସେଥିରେ ହେଉଛେ ଆଜି ସରକାରୀ ପକ୍ଷରୁ ଯାହା ଯାହା ଦଫାରେ ଆରୋପ ଥିଲା, ସେକ୍ସନ୍ 302 ହତ୍ୟା, ସେ ହତ୍ୟା ଆରୋପରେ ସରକାରୀ ପକ୍ଷରୁ ଆରୋପ ସିଦ୍ଧ ହେଇକରି ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡ ହେଇଛି, ଆଉ ତାର୍ ସାଙ୍ଗରେ 50,000 ଟଙ୍କାର ଜୋରିମାନା ହେଇছে। 50,000 ଟଙ୍କା ଯଦି ସେ ଦେଇ ନେଇ ପାରିଲେ ବେଲେ ଆଉ ବର୍ଷଟେ ସଜା କାଟବେ ବୋଲିକିରି କୁହାହେଇছে। 307 ହତ୍ୟା ଉଦ୍ୟମ, ସେଥିରେ ସେ 10 ବର୍ଷ ସଜା ପାଇଛନ୍, ତାର୍ ସାଙ୍ଗେ 20,000 ଟଙ୍କାର ଜୋରିମାନା ହେଇছে। ଯଦି 20,000 ଟଙ୍କା ଅନାଦେୟ ରହିଲା ତେବେ ଆଉ 6 ମାସର ସଜା ସେ ପାଇବେ ବୋଲିକିରି କୋର୍ଟ କହିଛନ୍। ତାପରେ 201 ଯେଉଁ ପ୍ରମାଣ ମେଟେଇ ଦେବାର ଯେଉଁ ଆରୋପ ସିଦ୍ଧ ହେଇଛେ ତାର ଦ୍ୱାରା 7 ବର୍ଷ ସଜା ହେଇଛେ, ଆଉ ତାର ସାଙ୍ଗେ 10,000 ଟଙ୍କା ଜରିମାନା ହେଇଛେ। 10,000 ଟଙ୍କା ଯଦି ସେ ଦେଇ ନେଇ ପାରିଲେ ତେବେ ଆହୁରି 6 ମାସ ସେ ସଜା ପାଇବେ ବୋଲିକିରି କୁହାହେଇছে। ତାପରେ ସେକ୍ସନ୍ 3 ଏକ୍ସପ୍ଲୋସିଭ୍ସ ଆକ୍ଟରେ ତାଙ୍କୁ ସାରା ଜୀବନ କାରାଦଣ୍ଡ ହେଇଛେ, ତାର ସାଙ୍ଗେ ଫେର 50,000 ଟଙ୍କା, ଯଦି 50,000 ଟଙ୍କା ଅନାଦେୟ ରହିଲା ତେବେ ଆହୁରି ବର୍ଷେ ସଜା କାଟବେ। ସେକ୍ସନ୍ 4 ଏକ୍ସପ୍ଲୋସିଭ୍ସ ଆକ୍ଟରେ ସେ 10 ବର୍ଷ ସଜା ପାଇବା ସହିତ ଆର୍ 10,000 ଟଙ୍କା ଜରିମାନା ତାଙ୍କର ଉପରେ ହେଇଛେ, ଯାହା ଅନାଦେୟ ରହିଲା 6 ମାସ ଆହୁରି ସଜା ହେବା ବୋଲିକରି। ତ ଆମର ଏ କେସ୍ରେ ଗୁଡ଼ାଏ କଥା ପଡ଼ିଥିଲା ଯେ ଆମର କୋର୍ଟରେ ଆମେ କଲାବେଳେ ଏଇଟା ଗୋଟେ ଜାଣବାର ଜରୁରୀ ଯେ ମିଡ଼ିଆ ଉପରେ ବହୁତ ଆରୋପ ଲଗା ହେଇଥିଲା। କୋର୍ଟରେ ଅନେକ ଥର କୁହାହେଇছে ଯେ ଏଇଟା କେବଳ ଗୋଟେ ମିଡ଼ିଆ ଟ୍ରାଏଲ୍, ଆଉ କିଛି ଲୋକ ପବ୍ଲିକରେ କହିଲେ କହୁଥିଲେ ଯେ ଏଇଟା ଗୋଟେ ମୋରାଲ କନଭିକ୍ସନ୍ ବା କେବଳ ମିଡ଼ିଆରେ ବାହାରିଗଲା ବୋଲିକିରି ସଜା ହେଇଗଲା, ବା କେବଳ ଗୋଟେ ଗୋଟେ ପରିବାର ପ୍ରତି ଗୋଟେ ଅତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅତ୍ୟନ୍ତ ଗୋଟେ ମର୍ମନ୍ତୁଦ ଘଟଣାଟେ ଘଟିଲା। ବମ୍ରେ ଗୋଟେ ଜୁଆନ ବାଳକ ଯିଏକି ସାଙ୍ଗେ ସାଙ୍ଗେ ମ୍ୟାରେଜ୍ କରିଥିବାର ଜଷ୍ଟ 3 ଦିନ କି 4 ଦିନ ପରେ ଦେହାନ୍ତ ହେଲା, ଜଣେ ବୟସ୍କା ମହିଳା ଆଉ ଜଣେ ନବବଧୂ ବିଧବା ହେଇଗଲେ ବୋଲିକିରି କେବଳ ଇମୋସନ୍ରେ ଭାସି ଯାଇକିରି ଆବେଗରେ ଭାସି ଯାଇକିରି ଏଇଟା ସଜା ହେଇଯିବା ବୋଲିକିରି ଆରୋପ ରହିଲା ସରକାର ପକ୍ଷ ଉପରେ, ଯେନ୍ଟାକି ଦୂର କରାଯିବାର ଆବଶ୍ୟକ ବୋଲିକିରି ମୁଇଁ ଭାବୁଛେ। ମୁଇଁ ପ୍ରଥମରୁ କହି ରଖୁଛେ ଯେ ଯେନ୍ ଦିନୁ ଚାର୍ଜ ଫ୍ରେମ୍ ହେଲା ବା ଯେନ୍ ଦିନୁ ଆରୋପ ସିଦ୍ଧ ହେଲା ସେଇ ଦିନଠାନୁ ମୁଇଁ ମାନେ ଇଏ କେସ୍ର ସରକାରୀ ଓକିଲ ଭାବରେ ରହି ମାନେ କଣ୍ଡକ୍ଟ କରି ଆସୁଛେ କେସ୍ଟା, ଆଉ ସାକ୍ଷୀମାନଙ୍କର ସମସ୍ତଙ୍କର ଇଜାହାର ସାଙ୍ଗେ ସମସ୍ତ ମାନେ ଯେନ୍ ପ୍ରମାଣ ତଥ୍ୟ ପ୍ରମାଣ ଯେନ୍ ଦିଆ ହେଇଛେ ତାହା ହେଲା 62 ଜଣ ସାକ୍ଷ୍ୟ, ପ୍ରାୟ ଦଲିଲ ଯେଉଁ ଏକ୍ଜିବିଟ୍ କହନ୍ତି ସେଟା ହେଉଛି 100ଟା ଦଲିଲ ଦସ୍ତାବେଜ ଦାଖଲ କରାହେଇছে ଆମର ସରକାରୀ ପକ୍ଷରୁ। ଆଉ ମେଟେରିଆଲ ଅବଜେକ୍ଟ ଯାହାକୁ ଆବଶ୍ୟକୀୟ ଉପକରଣ କହମା, ଯେନ୍ତାକି ଫର୍ ଏକ୍ଜାମ୍ପଲ୍ ପୁଞ୍ଜିଲାଲର ଲ୍ୟାପଟପ୍, ଗୋଟେ ପ୍ରିଣ୍ଟର, ଯେଉଁ ମେମୋରି କାର୍ଡ଼ ମାନେ, ଡାଏରୀ, ଏସବୁ ହେଇକିରି ମେଟେରିଆଲ ଅବଜେକ୍ଟ ବା ଆବଶ୍ୟକୀୟ ଉପକରଣ କରାହେଇଛେ LII ମାନେ 52ଟା। ମାନେ ଆଉ ଥରେ ସମାପ୍ତ କରିଦେବାରକେ 162 ଜଣ ସାକ୍ଷ୍ୟ, 100ଟା ଦଲିଲ ଦସ୍ତାବେଜ ଆଉ ଆବଶ୍ୟକୀୟ ଉପକରଣ 52ଟା ଦିଆହେଇছে। କେସ୍ଟା ମୁଇଁ ଜଜମେଣ୍ଟର ପୂର୍ବରୁ ମୋତେ ଆମର ଭାଇମାନେ ଯେତେବେଳେ ପଚରାଇଥିଲେ, ଏଇଟା ଗୋଟେ ଐତିହାସିକ ତଦନ୍ତ ହେଇଛେ ବୋଲିକିରି ମୁଇଁ ଯେନ୍ କହୁଥିଲି, 2018ରୁ ଯଦି ପ୍ରକୃତିରେ ଦେଖାଯିବା, such type of scientific exploration has not been seen prior to this case। ମୋର କହିବାର ଅର୍ଥ, ୟା ପୂର୍ବରୁ ବିଜ୍ଞାନ ଆଉ ଟେକ୍ନୋଲୋଜିର ଇ ପ୍ରକାର ଉପଯୋଗ ପ୍ରାୟ କରା ନେଇ ହେଇତେ। ତ ଏଥିରେ ପହଲା ଦେଖା ହେଇଛେ ଯେ ଗୋଟେ ଜିରୋରୁ ଆରମ୍ଭ କରିକିରି ଇନଭେଷ୍ଟିଗେସନର ଆରମ୍ଭ କରାହେଇছে, ଯେମିତିରେ କି ଗୋଟେ ଏନୋନିମସ୍ ଲେଟର୍, ଅନାମଧେୟ ଗୋଟେ ଚିଠିଟେ ଏସ୍ ପି ବଲାଙ୍ଗୀର ପାଇଛନ୍। ସେଥିରୁ ଦେଖାଯାଇଛି, ସେ ଚିଠିରୁ ଇନଭେଷ୍ଟିଗେଟିଂ ଅଫିସର ଯିଏ ଅନିଲ ଦାସ, ସେ ଆରମ୍ଭ ଯେତେବେଳେ ଇନଭେଷ୍ଟିଗେସନ୍ ଦାୟିତ୍ୱ ପାଇଛନ୍, ତାର ଉପରେ ଯେତେବେଳେ ଦେଖିଛନ୍ ଯେ ଗୋଟେ ଶୁଦ୍ଧ ଇଂରାଜୀରେ ଲେଖା ହେଇছে, ସେଇ ତାର ଉପରେ ଯେତେବେଳେ ଆଗକେ ବଢ଼ିଛନ୍ ଯେ କେନ୍ ଲ୍ୟାପଟପ୍ରୁ ଏଇଟା ପ୍ରିଣ୍ଟ କରାହେଇଛି।